ହେଡ୍ ଅଫିସ୍ ମାନେ ଆମର ଯେଉଁ କଟକର GST କମିଶନରେଟର ସିଟି କମିଶନର କମର୍ସିଆଲ ଟାକ୍ସର ଇନଫର୍ମେସନ୍ ଆସିଲା ଯେ DD ବିଲ୍ଡର୍ସ ଇଏ ଯେଉଁ ଅଛନ୍ତି DD ବିଲ୍ଡର୍ସ କଳାହାଣ୍ଡି ଯେ ଆକ୍ଟିଭ୍ ଅଛନ୍ତି ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପାଇଁ ପୁରା ଅଲ୍ ଓଡ଼ିଶା ଗୋଟେ ଅପରେସନ୍ ହେଲା। ସେଇ ଅନୁସାରେ ଆମକୁ ଇନଷ୍ଟ୍ରକ୍ସନ୍ ଦିଆହେଲା ଯେ ଏଇ ଛେନାଗାର ଯେଉଁ ଅବସ୍ଥିତ ଅଛି କ୍ରସର ଲିମିଟ୍ଟା ଆଡିସନାଲ୍ ପ୍ରେସର୍ ବିଜନେସ୍ ତାର ଉପରେ ଆମର ଇଏ GST ଇନ୍ସପେକ୍ସନ୍ କରିବା ପାଇଁ କୁହାଗଲା। ତ ସେ ଅନୁସାରେ ଆମେ ସକାଳେ 10:40ରେ ଆସିକି ତାର ଆମେ ବିଭିନ୍ନ ପ୍ରକାର ଡକୁମେଣ୍ଟ ଯେଉଁ GST ବାବଦରେ କିମ୍ବା ତାର ଯେତେ ପ୍ରଡକ୍ସନ୍ ହେଉଛି ତାର କେତେ ମାଲ ଇଆଡ଼ୁ ସପ୍ଲାଇ କରୁଛନ୍ତି ଫେର ର ମେଟେରିଆଲ କେତେ ଆଣୁଛନ୍ତି କ'ଣ କ'ଣ ସବୁ ତାର ଯେତେ ସବୁ ଟ୍ରାଞ୍ଜାକ୍ସନ୍ ବିଜନେସ୍ ଟ୍ରାଞ୍ଜାକ୍ସନ୍ ତାର ସବୁ ଆମେ ଯାଞ୍ଚ କଲୁ। ଯାହା ଯାହା ମାନେ ଫାଇଲ ଗୁଡ଼ାକ ଆମେ ସବୁ ତାକୁ ସିଜ୍ କରିଛୁ ବାକି ସେଇଟା ଫର୍ଦର ଇନ୍ଭେଷ୍ଟିଗେସନ୍ ହେବ।